ଦେଶର 15ତମ ରାଷ୍ଟ୍ରପତି ଭାବେ ଶପଥ ନେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କାହିଁକି ଜୁଲାଇ 25ରେ ଏବଂ ସେଣ୍ଟ୍ରାଲ ହଲ୍ରେ ହିଁ କାହିଁକି ଶପଥ ନିଅନ୍ତି ଭାରତର ରାଷ୍ଟ୍ରପତି? ଏହାର ଉତ୍ତର ହେଉଛି ଭାରତ ସଂସଦର 3 ଅଂଶ ରାଜ୍ୟସଭା, ଲୋକସଭା ଏବଂ ରାଷ୍ଟ୍ରପତି ଅଟନ୍ତି। ଏଥିପାଇଁ ରାଷ୍ଟ୍ରପତି ସେଣ୍ଟ୍ରାଲ ହଲ୍ରେ ଶପଥ ନିଅନ୍ତି। 55 ବର୍ଷ ତଳେ ନୀଲମ ସଞ୍ଜୀବ ରେଡ୍ଡି 1977 ଜୁଲାଇ 25ରେ ଶପଥ ଗ୍ରହଣ କରିଥିଲେ। ଏହା ପରଠାରୁ ଭାରତରେ 25 ଜୁଲାଇରେ ହିଁ ଶପଥ ଗ୍ରହଣ କରିବାର ପରମ୍ପରା ରହିଆସିଛି। ଏହା ପୂର୍ବରୁ ସେମିତି କୌଣସି ନିର୍ଦ୍ଦିଷ୍ଟ ପରମ୍ପରା ନଥିଲା। ତେବେ ଏମିତି କିଛି ପରମ୍ପରା ମଧ୍ୟ ଅନ୍ୟ କିଛି ଦେଶରେ ରହିଛି। ତେବେ ଆସନ୍ତୁ ଜାଣିବା କିଛି ଦେଶରେ ଥିବା ନିଆରା ପରମ୍ପରା ଉପରେ ଏ ରିପୋର୍ଟ। ତାଞ୍ଜାନିଆ, ଏଠାରେ ରାଷ୍ଟ୍ରପତି ରାଷ୍ଟ୍ରର ମୁଖ୍ୟ ଏବଂ ସରକାରର ମୁଖ୍ୟ ହୋଇଥାନ୍ତି। କହିବାକୁ ଗଲେ ଏଠାରେ ରାଷ୍ଟ୍ରପତି ସବୁଠୁ ଶକ୍ତିଶାଳୀ। ପ୍ରତି 5 ବର୍ଷରେ ଜନତା ନିର୍ବାଚନ ମାଧ୍ୟମରେ ରାଷ୍ଟ୍ରପତି ବାଛନ୍ତି। ତେବେ ଦେଶରେ କୌଣସି ବ୍ୟକ୍ତି ମାତ୍ର 2ଥର ହିଁ ରାଷ୍ଟ୍ରପତି ହୋଇପାରିବେ। ଶପଥ ଗ୍ରହଣ ପରେ ରାଷ୍ଟ୍ରପତିଙ୍କୁ ମିଳିଥାଏ ଭାଲା ଏବଂ ଢାଲ। 9 ଡିସେମ୍ବର 1961ରେ ବ୍ରିଟେନରୁ ସ୍ୱାଧୀନ ହେବା ପରେ ଏହି ପରମ୍ପରା ଚାଲିଆସିଛି। ଭାଲା ଏବଂ ଢାଲକୁ ଏଠାରେ ଲିଡରସିପ୍ ଏବଂ ଆର୍ମି ଫୋର୍ସର ସିମ୍ବଲ ଭାବରେ ଗ୍ରହଣ କରାଯାଏ। ଶପଥ ହେବା ପରେ ରାଷ୍ଟ୍ରପତିଙ୍କୁ ଦିଆଯାଏ 21 ତୋପର ସଲାମି। ଇଣ୍ଡୋନେସିଆ, ଏଠାରେ ରାଷ୍ଟ୍ରପତି ରାଷ୍ଟ୍ର ଏବଂ ସରକାରର ମୁଖ୍ୟ। ସମସ୍ତ କ୍ଷମତା ରାଷ୍ଟ୍ରପତିଙ୍କ ପାଖରେ ଥାଏ। ରାଷ୍ଟ୍ରପତିଙ୍କୁ ସାଧାରଣ ଲୋକେ ସିଧାସଳଖ ନିର୍ବାଚିତ କରିଥାନ୍ତି। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 5 ବର୍ଷ ହୋଇଥାଏ। ଏଠି ବି ଜଣେ ମାତ୍ର 2ଥର ରାଷ୍ଟ୍ରପତି ହୋଇପାରିବେ। ଧାର୍ମିକ ବହି ରଖି ଶପଥ ଗ୍ରହଣ କରାଯାଏ। ଶପଥ ଗ୍ରହଣ ବେଳେ ରାଷ୍ଟ୍ରପତିଙ୍କ ପଛ ପାଖରୁ ଜଣେ ଧାର୍ମିକ ବ୍ୟକ୍ତି ଧାର୍ମିକ ବହି ତାଙ୍କ ମୁଣ୍ଡ ଉପରେ ଧରି ରଖିଥାନ୍ତି। ଯିଏ ଯେଉଁ ଧର୍ମର ସେହି ଧର୍ମର ବହି ରଖାଯାଏ। ଶପଥ ଗ୍ରହଣ ପରେ ରାଷ୍ଟ୍ରପତି ଏକ ସାଂସ୍କୃତିକ ପରେଡ୍ରେ ଭାଗ ନେଇଥାନ୍ତି। ଫିଲିପାଇନ୍ସ, ଏଠାରେ ମଧ୍ୟ ରାଷ୍ଟ୍ରପତି ରାଷ୍ଟ୍ରର ମୁଖ୍ୟ ଏବଂ ସରକାରର ମୁଖ୍ୟ ହୋଇଥାନ୍ତି। ଜନତା ସିଧାସଳଖ ବାଛିଥାନ୍ତି ଆଉ ତାଙ୍କ କାର୍ଯ୍ୟକାଳ 6 ବର୍ଷ ହୋଇଥାଏ। ଏଠାରେ ରାଷ୍ଟ୍ରପତି ଦେଶର ଜାତୀୟ ପୋଷାକରେ ଶପଥ ନିଅନ୍ତି। ପ୍ରୋଟୋକଲ୍ ଅନୁସାରେ ରାଷ୍ଟ୍ରପତିଙ୍କୁ କେହି ଫଲୋ ନ କରିବା ପାଇଁ ପ୍ରଥମେ ଉପରାଷ୍ଟ୍ରପତି ଶପଥ ନେଇଥାନ୍ତି। ଶପଥ ଗ୍ରହଣ ପରେ 21 ତୋପର ସଲାମି ଦିଆଯାଏ। ରୁଷିଆ, ଏଠାରେ ରହିଛି ସେମି ପ୍ରେସିଡେନ୍ସିଆଲ ସିଷ୍ଟମ, କିନ୍ତୁ ଅଧିକ କ୍ଷମତା ରାଷ୍ଟ୍ରପତିଙ୍କ ନିକଟରେ ହିଁ ରହିଥାଏ। ସିଧାସଳଖ ଜନତା ରାଷ୍ଟ୍ରପତିଙ୍କୁ ଚୟନ କରିଥାନ୍ତି। 2008ରୁ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 6 ବର୍ଷ କରିଦିଆଯାଇଛି। ଶପଥ ଗ୍ରହଣ କନଷ୍ଟିଚ୍ୟୁସନାଲ କୋର୍ଟର ଚେୟାରମ୍ୟାନ୍ କରାଇଥାନ୍ତି। ଏଠାରେ ସମ୍ବିଧାନର ବହି ଉପରେ ହାତ ରଖି ଶପଥ ନିଆଯାଇଥାଏ। ଏହାପରେ ରାଷ୍ଟ୍ରପତିଙ୍କୁ ସୁନାର ଚେନ୍ ପିନ୍ଧାଯାଏ। ଚେନ୍ରେ 9 ଋଷି ରାଜକୀୟ ଚିହ୍ନ ସହିତ 8 ଗୁଚ୍ଛା ରହିଥାଏ। 2000 ମସିହା ଠାରୁ ମେ 7ରେ ଶପଥ ଗ୍ରହଣ ଉତ୍ସବ କରାଯାଉଛି। ଫ୍ରାନ୍ସ, ଏଠାରେ ସେମି ପ୍ରେସିଡେନ୍ସିଆଲ ସିଷ୍ଟମ ଲାଗୁ କରାଯାଏ। ରାଷ୍ଟ୍ରପତିଙ୍କୁ ସାଧାରଣ ଲୋକେ ଚୟନ କରିଥାନ୍ତି। ପୂର୍ବରୁ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 7 ବର୍ଷ ଥିଲା, ଏବେ ଏହା 5 ବର୍ଷ ହୋଇଛି। ଏଠାରେ ରାଷ୍ଟ୍ରପତି ଶପଥ ନେଇନଥାନ୍ତି, କିନ୍ତୁ ଘୋଷଣା ବଡ଼ ଆଡ଼ମ୍ବରର ସହ କରାଯାଏ। ରାଷ୍ଟ୍ରପତି ଘୋଷଣା କନଷ୍ଟିଚ୍ୟୁସନାଲ କାଉନସିଲର ଅଧ୍ୟକ୍ଷଙ୍କ ଦ୍ୱାରା କରାଯାଇଥାଏ। 16 ଚଞ୍ଜିରରେ ତିଆରି ଏକ ସୁନାର ଚେନ୍ ତାଙ୍କୁ ଦିଆଯାଏ। ଏହି ପରମ୍ପରା 1802 ମସିହାରୁ ରହିଆସିଛି। ଏଠି ମଧ୍ୟ ରାଷ୍ଟ୍ରପତିଙ୍କୁ 21 ତୋପର ସଲାମି ଦିଆଯାଏ। ଆମେରିକା, ଏଠାରେ ରାଷ୍ଟ୍ରପତି ରାଷ୍ଟ୍ରର ମୁଖ୍ୟ ସହିତ ସରକାରର ମୁଖ୍ୟ ମଧ୍ୟ ହୋଇଥାନ୍ତି। ଏଠାରେ ରାଷ୍ଟ୍ରପତି ବହୁ କ୍ଷମତାଶୀଳ ହୋଇଥାନ୍ତି। ଏଠାରେ ସାଧାରଣ ଲୋକେ ନିଜର ପ୍ରତିନିଧି ଚୟନ କରିଥାନ୍ତି ଏବଂ ସେମାନେ ରାଷ୍ଟ୍ରପତିଙ୍କୁ ବାଛିଥାନ୍ତି। ଏଠାରେ 20 ଜାନୁଆରୀରେ ବାଇବେଲ ଛୁଇଁ ଶପଥ ନେବାର ପରମ୍ପରା ରହିଛି। 1799ରୁ ଏହି ପରମ୍ପରା ଚାଲିଆସିଛି। ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।